ଥାନାରେ ମାଡ଼ ମାରି ବିବାଦରେ ମୋଟୁ ପୋଲିସ ପୁଣି ବିବାଦକୁ ଆସିଛି ମାଲକାନଗିରି ଜିଲ୍ଲାର ମୋଟୁ ଥାନା। ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନା ବାବୁ। ଥାନାରେ ତିନି ଦିନ ଧରି ଅଟକ ରଖି ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ। ନଜର ପକାନ୍ତୁ ଏହି ବିଭତ୍ସ ଦୃଶ୍ୟ ଉପରେ, କେମିତି ମାଡ଼ ମାରି ଦୁଇ ଯୁବକଙ୍କୁ ଲହୁଲୁହାଣ କରାଯାଇଛି। ଆଇନ କାନୁନକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଥିବା ପୋଲିସ ନିଜେ ଆଇନକୁ ନିଜ ହାତକୁ ନେଇଛି। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖୋଦ୍ ମାଲକାନଗିରି ଜିଲ୍ଲା ମୋଟୁ ଥାନାରେ କାର୍ଯ୍ୟରତ ଅଧିକାରୀ ଅମାନସିକର ସବୁ ସୀମା ଉଲ୍ଲଂଘନ କରିଛନ୍ତି। ଚୋରି କେସ୍ରେ ସନ୍ଦେହ କରି ଦୁଇ ଯୁବକଙ୍କୁ ଥାନାରେ ଦୀର୍ଘ ତିନି ଦିନ ଧରି ଅଟକ ରଖି ଅମାନସିକ ଭାବରେ ଅତ୍ୟାଚାର କରିଛନ୍ତି, ଯାହାଫଳରେ ଦୁଇ ଯୁବକ ଗୁରୁତର ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ମୁଁ ହାଇଦ୍ରାବାଦରେ ଥିଲି, ସେଇଠି ଠୁ ଆଇଲି କରି ତୁଳସୀ ପକାରେ ଗଲି କାମରେ, ଆଜ୍ଞା ସେଇଠି ଠୁ ଡକାଇ କରି ମିଟିଂରେ ଡାକିଲା, ଆଜ୍ଞା ଡାକି କରି ଥାନାରେ ପକାଇ ଦେଲା ସେମାନେ। କିଏ ପକାଇଲେ, ମିଟିଂ କେଉଁଠି ହେଇଥିଲା? ମିଟିଂ ସେ ଅଭିଜିତ ଘରେ, ସେ ସବୁ ମିଟିଂ କରି ସେ ସବୁ ଲୋକ ମଦ ପିଇ କରି କହିଲା, ଏ ଲୋକ କରିଲା କାମ କରି ଥାନାରେ ପକାଇ ଦେଲା। ପକାଇ କରି ସେ ପୋଲିସ ମାନଙ୍କୁ ଡାବୁ ଦେଲାନି, ସେ ଅର୍ଦ୍ଧିକ ରାତ୍ରି କରି ତମକୁ ଥାନା ନେଲା ପରେ କ'ଣ କରିଲେ ମତେ କୁହ? ଥାନାରେ ନେବା ପରେ ସେମାନେ ଦୁଇ ଜଣ ଧରିଛି ଆର୍ ମାରିଛି। କିଏ ମାରିଛି ତମେ ଜାଣିଛ କି? ପୋଲିସ ବାଲା ମାନେ ମାରିଲେ। କେତେବେଳେ ମାରିଲେ? ସେ ରାତିରେ ହେଉଛି, ଅର୍ଦ୍ଧିକ ରାତ୍ରି। ଘଟଣା ସାର୍, ଏମାନେ କାମରେ ଯାଇଥିଲା, ଆଜ୍ଞା ଏମାନେ କହୁଛି ଆମ ଘରେ ଚୋରି ହେଉଛି, ତୁମ ପିଲା ଦୁଇଟାକୁ ଡାଉଟ ସ୍ୱରୂପରେ ଧରିଛି, ଆଜ୍ଞା ଆଉ ତୁମ ପିଲା ଦୁଇଟାକୁ ଡାକି ଘରେ ଆଣ, ଆଜ୍ଞା ତାକୁ ମିଟିଂ ଡାକି କରି ବିଚାର କରିଦେବି। ଆଜ୍ଞା ମିଟିଂରେ କିଏ ଥିଲେ? ମିଟିଂରେ ଥିଲେ ସେ ଅର୍ଜୁନ ଥିଲେ, ଆଜ୍ଞା ସେ ପୁନାଇ ପୁର ଆର୍ ଗୋଟେ ସୁଶାନ୍ତ ନାମ ପଡ଼ି ସେ ପିଲା। ମିଟିଂରେ କ'ଣ ଡିସାଇଡ଼ ହେଇଥିଲା? ରତନ ବିଶ୍ୱାସ ଥିଲା। ମିଟିଂରେ କ'ଣ ଡିସାଇଡ଼ ହେଇଥିଲା? ମିଟିଂରେ ଡିସାଇଡ଼ ସେମାନେ କରିପାରି ନାହିଁ, କହୁଛି ଏବେ ଥାନାରେ ଦେଇକରି ଏମାନଙ୍କୁ ମାଡ଼ ଦେଇକରି ଶିକାର କରାଇବି। ହେଲେ କେତେ ଦିନ ଧରି ଥାନା ଥିଲେ ଏମାନେ? ଏମାନେ ଏ ଚାରି ଦିନ ଧରି। ଗତ 29 ତାରିଖରେ କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜପାଲି ପଞ୍ଚାୟତର MPV 81 ଗାଁରେ ଏକ ଚୋରି ହୋଇଥିବା କାରଣରୁ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଲବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସକୁ ଜିମା ଦିଆଯାଇଥିଲା। କିନ୍ତୁ ମୋଟୁ ପୋଲିସ କୌଣସି ତଦନ୍ତ ନକରି ତଦନ୍ତର ଆଳରେ ଥାନାରେ ସେହି ଯୁବକମାନଙ୍କୁ ତିନି ଦିନ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଛି। ଅତ୍ୟାଚାର ଏମିତି ହୋଇଛି ଯେ ଦୁଇ ଯୁବକ ଚାଲିବାକୁ ବଳ ମଧ୍ୟ ପାଉନାହାନ୍ତି ଓ ପୋଲିସ ମାଡ଼ରେ ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି। ଚୋରି ହେଇଥିଲା, ଏଇଟା ସନ୍ଦେହଜନକ କେସ୍ ପକାଇକିରି ଆମେ ଆନ୍ଧ୍ରା କାମ କରିଥିଲୁ, ଆଜ୍ଞା ସେ ଆନ୍ଧ୍ରାକୁ ଡାକିକି ଜାଣି ସେ ଜେଲ୍ ଆନ୍ଧ୍ରାକୁ ଡାକିକି ନା ଆଣିଥିଲେ, ଆଜ୍ଞା ତାପରେ ତାପରେ ଆଣିକିରି ସେ ଜେଲ୍ ଭିତରେ ପୁରାଇଦେଲେ ଏମାନେ ସନ୍ଦେହଜନକରେ ଆଇଡ଼ିଆ କରି କେସ୍ ପକାଇଦେଲେ। ନାଇଁ ଆମର ତ ଡାଉଟ ଚୋରି କରି ନାହିଁ, ଚୋରି କଲେ ଯେତେ ମାଡ଼ ହେଲା ଏମାନେ ଥାନାରେ ଶିକାର ହୋଇଥାନ୍ତି। ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଥିବା ପୋଲିସର ଏପରି କାମ କ'ଣ ପାଇଁ? କାହିଁକି ପୋଲିସର ଏପରି ବ୍ୟବହାର? ଆଉ ଆଇନକୁ ହାତକୁ କାହିଁକି ନେଇଛି ପୋଲିସ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।